କେରଳ ଛୁଇଁଲା ମୌସୁମୀ ବାୟୁ ଓଡ଼ିଶାକୁ ଆସିବ କେବେ? ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁବାର କେରଳ ଛୁଇଁ ଯାଇଛି, ଏନେଇ ସୋସିଆଲ ମିଡିଆ ଏକ୍ସ ଜରିଆରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ମେ 31 ତାରିଖ ପୂର୍ବରୁ ବିଭାଗ ଅନୁମାନ କରିଥିଲା ଯେତେବେଳେ କି କେରଳ ମୌସୁମୀ ଆସିବାର ସାଧାରଣ ତାରିଖ ହେଉଛି ଜୁନ୍ 1 ତାରିଖ। ମୌସୁମୀ ପ୍ରବେଶ କରିବା ଅନ୍ୟତମ କାରଣ ଭାବେ ସାଇକ୍ଲୋନ୍ ରମାଲ ବୋଲି କୁହାଯାଉଛି। ରବିବାର ଦିନ ପାଣିପାଗ ବିଶେଷଜ୍ଞ ଏହା ସ୍ପଷ୍ଟ କରିଥିଲେ ଯେ ରେମାଲ ମୌସୁମୀ ପାଇଁ ବାଟ ଅନୁକୂଳ କରିଥିଲା। ମୌସୁମୀ ଆଗକୁ ଆସିଛି, ଦୁଇ ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଛି। ଓଡ଼ିଶାକୁ ଜୁନ୍ 12 ପରେ ମୌସୁମୀ ଆସିବାର ସମ୍ଭାବନା ରହୁଛି। ଦେଶରେ ଏଥର ଭଲ ବର୍ଷା ହେବ, 101 ଠାରୁ ଅଧିକ ବର୍ଷା କରାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଜୁନ୍ 1ରୁ ସେପ୍ଟେମ୍ବର 31 ତାରିଖ ଯାଏଁ ମୌସୁମୀ ଋତୁ 87 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଏଥର 106 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 44% ବଢ଼ିବ କର୍ମଚାରୀମାନଙ୍କ ଦରମା, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ଖୁସି ଖବର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତ ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ଯୋଜନା ଚାଲିଥିବାର କୁହାଯାଉଛି। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦରମା ସମେତ ଅନେକ ପ୍ରକାର ଭତ୍ତା ମିଳିଥାଏ, ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ହୋଇଯାଇଛି, କିନ୍ତୁ ଆଠମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ, ଯାହାଫଳରେ କର୍ମଚାରୀଙ୍କ ଦରମା ବି ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମା ଠାରୁ ହିସାବ କରାଯିବ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ପାଇପାରେ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହେବ। ଯେଉଁମାନେ ସର୍ବନିମ୍ନ ଦରମା ଅର୍ଥାତ 18,000 ଟଙ୍କା ପାଉଛନ୍ତି, ସେମାନଙ୍କ ଦରମା 44.44% ବୃଦ୍ଧି ଘଟିଲେ ସେମାନେ 26,000 ଟଙ୍କା ପାଇପାରିବେ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ କୌଣସି ସମୟରେ ବି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଗଲା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି, ଏହି ତାରିଖରେ ଆସିବ ସମସ୍ତଙ୍କ ଖାତାକୁ କିସ୍ତି ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଓଡ଼ିଶା ସରକାରଙ୍କର ଏହି କଲ୍ୟାଣ ଯୋଜନା ରାଜ୍ୟର 40,00,000 କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ହିତାଧିକାରୀ କୃଷକମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଅପେକ୍ଷା କରିଛନ୍ତି। KYC କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହି କୃଷକ ଯାହାର ଆଧାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହୋଇନାହିଁ ଏହି ଯୋଜନାର ଲାଭ ପାଇପାରିବେ ନାହିଁ, କାରଣ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ ନାହିଁ। ତେଣୁ କୃଷକମାନେ ସେମାନଙ୍କର ଆଧାର ନମ୍ବରକୁ ଠିକ୍ ସମୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ କରିବା ଉଚିତ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ପରିମାଣ ଜୁନ୍ରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ କରାଯାଇପାରିବ, କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥ ଆବଶ୍ୟକ ହୋଇଥାଏ। ନିକଟରେ ଏହି ଯୋଜନା ଆସନ୍ତା 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲା ପାଇଁ 30 କାଳିଆ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଯଦି ଆପଣ ମଧ୍ୟ ଓଡ଼ିଶାର ଜଣେ କୃଷକ ଅଟନ୍ତି ଏବଂ କାଳିଆ ଯୋଜନା ସହିତ ଜଡ଼ିତ ସର୍ବଶେଷ ସୂଚନା ପାଇବାକୁ ଚାହାନ୍ତି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଯିଏ ପାଣି ନଷ୍ଟ କରୁଥିବାର ଧରାପଡ଼ିବେ ସେମାନଙ୍କର 2,000 ଟଙ୍କା ଚାଲାଣ କାଟାଯିବ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଦେଶର ଭୂତଳ ଜଳର ପରିମାଣ ହ୍ରାସ ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଜଳ ଅପଚୟ ରୋକିବାକୁ କଠୋର ପଦକ୍ଷେପ ନେବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଦିଲ୍ଲୀ ଜଳ ବୋର୍ଡ ବୁଧବାର ଘୋଷଣା କରି କହିଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଯିଏ ପାଣି ନଷ୍ଟ କରୁଥିବ ଏବଂ ଯଦି ଧରାପଡ଼ିବ ସେମାନଙ୍କର 2,000 ଟଙ୍କା ଚାଲାଣ କାଟାଯିବ। ଜଳ ଅପଚୟ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ 200 ଦଳ ନିୟୋଜିତ କରିବାକୁ ଦିଲ୍ଲୀ ଜଳ ବୋର୍ଡ ଅଧ୍ୟକ୍ଷ ତଥା ମନ୍ତ୍ରୀ ଅତିଶି ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସହ ବାଣିଜ୍ୟିକ ନିର୍ମାଣ କାର୍ଯ୍ୟରେ ପାନୀୟ ଜଳ ବ୍ୟବହୃତ ହେଉଥିଲେ ଏହାର ସଂଯୋଗ କାଟିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସରକାରୀ ଚିଠିରେ ଦିଲ୍ଲୀ ଜଳମନ୍ତ୍ରୀ ଅତିଶ କହିଛନ୍ତି ହରିୟାଣା ସରକାର ଦିଲ୍ଲୀର ଭାଗ ପାଣି ନ ଛାଡ଼ିବାରୁ ଅତ୍ୟଧିକ ଗରମ ଯୋଗୁଁ ଦିଲ୍ଲୀର ଜଳଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଜଳ ସଂରକ୍ଷଣ ଖୁବ୍ ଆବଶ୍ୟକତା ରହିଛି। ଏହା ସତ୍ତ୍ୱେ ବି ଦିଲ୍ଲୀର ଏକାଧିକ ସ୍ଥାନରେ ପାଣି ନଷ୍ଟ କରାଯାଉଛି। ସେହିପରି ନିର୍ମାଣ ସ୍ଥଳ ଓ ବାଣିଜ୍ୟିକ ଭିତ୍ତିଭୂମିରେ ମଧ୍ୟ ବେଆଇନ ଭାବେ ଜଳ ସଂଯୋଗ ହୋଇଛି। ଏଗୁଡ଼ିକ ରଖିବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର କରୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନା, ତୁରନ୍ତ କରନ୍ତୁ EKYC, ନଚେତ ମିଳିବନି କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। EKYC ପରିଚାଳନା ପାଇଁ କେନ୍ଦ୍ର ସରକାର ତାରିଖ ଘୋଷଣା କରିଛନ୍ତି, କାରଣ ଏହା ନ କରିବା ଦ୍ୱାରା ଚାଷୀ ପରବର୍ତ୍ତୀ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରିବେ। ଏହିଭଳି ପରିସ୍ଥିତିରେ ଚାଷୀଙ୍କୁ EKYC କରିବା ପାଇଁ ଏକ ଭଲ ସୁଯୋଗ ରହିଛି। ସୂଚନା ଅନୁଯାୟୀ ଜୁନ୍ 5ରୁ 15 ପର୍ଯ୍ୟନ୍ତ କେନ୍ଦ୍ର ସରକାର EKYC ପାଇଁ ଏକ ଡ୍ରାଇଭ୍ ଚଳାଇବେ। ଏହାର ଅର୍ଥ କୃଷକମାନେ 5ରୁ 15 ଜୁନ୍ ମଧ୍ୟରେ EKYC କାର୍ଯ୍ୟ ସମାପ୍ତ କରିପାରିବେ। ଯୋଗ୍ୟ କୃଷକମାନେ ସେମାନଙ୍କ ନିକଟତମ CSC କେନ୍ଦ୍ର ପରିଦର୍ଶନ କରିବା
কিংবা ইকেওয়াইসি পাই সেমানকর নোডাল অধিকারী সহিত যোগাযোগ মধ্যে করিবা উচিত। পিএম কিষান ওয়েবসাইট অনুযায়ী পিএম কিষানর পঞ্জীকৃত যোগ্য কৃষক মানুষ ইকেওয়াইসি বাধ্যতামূলক করা যাইছে। পিএম কিষান যোজনা অধীনে চাষীকে বার্ষিক 6000 টাকা যোগাই দিয়া যাই থাকে। এই রাশি প্রত্যেক 2000 অর্থরাশি তিনোটি সমান কিস্তি দিয়া যাই থাকে। গণমাধ্যম রিপোর্ট অনুযায়ী পিএম কিষান সম্মান নিধি শততম কিস্তি জুলাই 2024 প্রদান করা যাব। যে চাষী মানে ইকেওয়াইসি পঞ্জীকরণ করে না সেমানে এই কিস্তি টঙ্কার বঞ্চিত হয়ে পারন্তি। তো যে ইকেওয়াইসি হয় না সেমানে তুরন্ত যাই সিএসসি কেন্দ্রে সেমানকর ইকেওয়াইসি কু পঞ্জীকরণ করে পারিবে। চলুন দেখিয়া পরবর্তী আপডেট কোন রয়েছে। পুঁ আসিলা বার্ড ফ্লু, চিকেন খাইবা দ্বারা হয়ে পারে কি বার্ড ফ্লু সংক্রমণ? চলুন দেখি নেওয়া সম্পূর্ণ আপডেটটি কোণ রয়েছে। বিশ্বের পুঁ থ বার্ড ফ্লুর সমস্যা দেখা দিয়েছে, কিন্তু এথর মানুষ মানুষের মধ্যে বার্ড ফ্লু দেখা মিলুছে। এভাবে সমস্যাকে নিয়ে সমগ্র মানব সমাজ আতঙ্কিত হয়ে পড়ছে। বার্ড ফ্লু মুখ্যত পক্ষী মানুষের দেখা দিয়ে হলে এর ভিতরে গত বুধবার অস্ট্রেলিয়া বার্ড ফ্লুর প্রথম সংক্রমণ সামনাকে আসিছে। এই সংক্রমণ এক ছোট পিলাকে হয়েছে, তবে পিলাটি কিছু সময় পূর্বর ভারতের লা এবং সেটার রয়েছে সময় সংক্রমিত হয়েছিল। বর্তমান সে সুস্থ থিবা নেই অস্ট্রেলিয়া এক নিউজ পোর্টাল সাক্ষাৎকারে দেশের স্বাস্থ্য অধিকারী কইছন্তি। যেতবে কোণী ব্যক্তি সংক্রমিত পক্ষী সহ সিধাসলখ সম্পর্কের আসি থাকে, তবে তাকে বার্ড ফ্লুর সংক্রমণ হওয়ার আশঙ্কা রয়েছে। কিন্তু মানুষ মানুষের এই সংক্রমণের আশঙ্কা খুব কম দেখা মিলে বলে বিশ্ব স্বাস্থ্য সংগঠন মত প্রকাশ করেছেন। বার্ড ফ্লুর সবুঠার অধিক বিপজ্জনক ভাইরস AH5N1 অটে। এর সংক্রমিত হওয়া দ্বারা লোক সময়ের মৃত্যুমুখে পড়ি থাকে। কিন্তু এবে যে বার্ড ফ্লু সামনাকে আসুচি তা হচ্ছে বিএন ইনফ্লুয়েঞ্জা সংক্রমণের এক মামলা। মানুষ মানুষের এই সংক্রমণের বিপদ খুব কম দেখা মিলুছি বলে বিশ্ব স্বাস্থ্য সংগঠন মত প্রকাশ করেছেন। কিন্তু যদি বার্ড ফ্লুর AH5N1 যদি হয়ে থাকে, তবে অধিক লোক মৃত্যুমুখে পড়বার সম্ভাবনা রয়েছে।